ଜୟ ଜଗନ୍ନାଥ। ଭକ୍ତ ଚିନ୍ତାମଣି ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ନୀଳାଚଳରେ ପୂଜିତ ଶ୍ରୀ ଜଗନ୍ନାଥ ବିଶ୍ୱବନ୍ଦିତ। ତାଙ୍କର ରୂପ, ଲୀଳା, ପୂଜା, ରୀତି ନୀତି ମଧ୍ୟରେ ପୁରୀ ରହିଛି ବହୁ ରହସ୍ୟ। ଲୀଳାମୟ, ଐଶ୍ୱର୍ଯ୍ୟମୟ ଓ ମାଧୁର୍ଯ୍ୟମୟ ଠାକୁର ମହାପ୍ରଭୁ। ତାଙ୍କର ସେବା ଏବଂ ପୂଜାବିଧିର ରାଜକୀୟ ରୀତିମାନ ରହିବା ସହ ବିଭିନ୍ନ ମାନବୀୟ ଲୀଳାର ମଧ୍ୟ ପରିପ୍ରକାଶ ହୋଇଥାଏ। ମହାପ୍ରଭୁଙ୍କୁ ନିତ୍ୟ 60 ପଉଟି ଓ 56 ଭୋଗରେ ମଣୋହି କରାଯାଉଥିଲେ ହେଁ ଅନ୍ୟ କେତେଗୁଡ଼ିଏ ମଣୋହି ରହିଛି, ଯାହା ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବେ ଲାଗି କରାଯାଇଥାଏ। ତାମ୍ବୁଳ ମଣୋହି ବା ବିଡ଼ିଆ ପାନ ମଣୋହି ଏହି ସ୍ୱତନ୍ତ୍ର ମଣୋହିମାନଙ୍କ ମଧ୍ୟରେ ଅନ୍ୟତମ। ପାନପ୍ରିୟ ଓଡ଼ିଆଙ୍କ ପାଇଁ ତାର ଆରାଧ୍ୟ ଠାକୁର ମଧ୍ୟ ପାନ ରସିକ। ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପାନ ବା ତାମ୍ବୁଳ ସେବା ମଣୋହି ବହୁ ପ୍ରାଚୀନ କାଳରୁ ପ୍ରଚଳିତ। ମହାପ୍ରଭୁଙ୍କର ତାମ୍ବୁଳ ସେବାର ମାହାତ୍ମ୍ୟକୁ ନେଇ ଗୋଟିଏ ରୋଚକ କାହାଣୀ ରହିଛି। ଥରେ ଜଗତ ସେଠ ନାମକ ଜଣେ ଧନୀ ରାଜସ୍ଥାନୀ ଭକ୍ତ ସପରିବାରେ ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଥିଲେ। ସେ ପ୍ରଥମେ ଗଜପତି ମହାରାଜଙ୍କୁ ଭେଟି ଅର୍ପଣ କରି ନିଜ ପଣ୍ଡାଙ୍କ ସହିତ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କଲେ। ଦର୍ଶନ ବେଳେ ଶ୍ରୀଜୀଉମାନଙ୍କର ଗୋଟିଏ ଦିନର ମହାପ୍ରସାଦ ସେବା ପାଇଁ 1 ଲକ୍ଷ ସ୍ୱର୍ଣ୍ଣମୁଦ୍ରା ପ୍ରଦାନ କରିବେ ବୋଲି ସେ ଘୋଷଣା କଲେ। ଶ୍ରୀକ୍ଷେତ୍ରରେ ସେ ସମୟରେ ଏତେ ଯାତ୍ରୀ ସମାଗମ ହେଉନଥିଲେ। ସେ ସମୟରେ 1 ଲକ୍ଷ ସ୍ୱର୍ଣ୍ଣମୁଦ୍ରା ଥିଲା ଏକ ବିପୁଳ ରାଶି। ଏତେ ବିପୁଳ ପରିମାଣ ଅର୍ଥରେ ଦିନକର ଭୋଗ ପ୍ରସ୍ତୁତି ହୋଇ ବିତରଣ ହେବା ବହୁତ କଷ୍ଟସାଧ୍ୟ ଥିଲା। ତେଣୁ ସେବକମାନେ ଅମଙ୍ଗ ହୋଇ ଏହା ହୋଇପାରିବ ନାହିଁ ବୋଲି କହିଦେଲେ। ଜଗତ ସେଠ କହିଲେ, ତୁମ ଠାକୁର ପା 60 ପଉଟି 56 ଭୋଗ ଖାଆନ୍ତି, ଏହା ହୋଇପାରିବ ନାହିଁ ବୋଲି କହୁଛ କିପରି? ମହାପ୍ରଭୁ ଓ ତାଙ୍କ ଭୋଗ ଉପରେ ଏହି କଟାକ୍ଷକୁ ସେବକମାନେ ଆଉ ସହିପାରିଲେ ନାହିଁ ଓ ଏ ରାଶିର ଭୋଗ ପ୍ରସ୍ତୁତ କରିଦେବେ ବୋଲି ପ୍ରତିଶ୍ରୁତି ଦେଲେ। ଏହି ଅସମ୍ଭବ କାମ ନିମନ୍ତେ ସେମାନେ ମହାପ୍ରଭୁଙ୍କର ଶରଣାପନ୍ନ ହେଲେ। ମଧ୍ୟରାତ୍ରି ବେଳକୁ ସ୍ୱପ୍ନାଦେଶ ଦେଇ ମହାପ୍ରଭୁ ବଡ଼ପଣ୍ଡାଙ୍କୁ ଜଣାଇଲେ, ସେ ଜଗତ ସେଠକୁ କୁହ, ଏତେ ବିପୁଳ ଭୋଗ କି ଦରକାର, ମୋତେ ଖଣ୍ଡେ ଗଜମତି ଚୂନ ଦିଆ ବିଡ଼ିଆ ପାନ ଦଉ। ଧନମତ ଜଗତ ସେଠ ସାମାନ୍ୟ ବିଡ଼ିଆ ପାନ ଖଣ୍ଡେ ଭାବି ଯୋଗାଡ଼ ପାଇଁ ବିଭିନ୍ନ ଆଡ଼କୁ ଧାଇଁଲେ। କେଉଁଠୁ ହେଲେ ସେଠ ଏ ଗଜମତି ଚୂନ ଲଗା ପାନ ଯୋଗାଡ଼ କରିନପାରି ହତାଶ ହୋଇ ଫେରୁଥାନ୍ତି। ବାଟରେ ସେ ଜଣେ ସାଧୁଙ୍କୁ ଭେଟିଲେ। ଶ୍ରୀ ଜଗନ୍ନାଥଙ୍କ ପାଇଁ ଗଜମତି ଚୂନ କଥା ସାଧୁ ମହାତ୍ମା ହୁଏତ ଜାଣିଥିବେ ବୋଲି ଭାବି ସେ ତାଙ୍କୁ ପଚାରିବାରୁ ସାଧୁ କହିଲେ, ଶୈଳେ ଶୈଳେ ନ ମାଣିକ୍ୟମ ମୌକ୍ତିକ୍ୟଂ ନ ଗଜେ ଗଜେ ସାଧବୋ ନ ହି ସର୍ବତ୍ର ଚନ୍ଦନଂ ନ ବନେ ବନେ। ଅର୍ଥାତ୍ ସବୁ ପର୍ବତରେ ମାଣିକ୍ୟ ନଥାଏ, ସବୁ ହାତୀଙ୍କ ମସ୍ତକରେ ମୋତି ନଥାଏ, ସାଧୁମାନେ ସବୁ ସ୍ଥାନରେ ନଥାନ୍ତି, ଚନ୍ଦନ ବୃକ୍ଷ ସବୁ ବନରେ ନଥାଏ। ଏଣୁ ତୁ କେତେ ହାତୀଙ୍କୁ ମାରି ଏ ମୋତି ଖୋଜିବୁ? ତୁ ପ୍ରଭୁଙ୍କ କଥାଟା ବୁଝିପାରିଲୁ ନାହିଁ। ଧନ ଗର୍ବରେ ମହାପ୍ରଭୁଙ୍କୁ ତୁ ଅବମାନନା କରିଛୁ। ଯା, ମହାପ୍ରଭୁଙ୍କୁ କ୍ଷମା ମାଗ, ଯା ମହାପ୍ରଭୁଙ୍କ ଶରଣ ପଶ। ଏହାପରେ ସେ ଜଗତ ସେଠ ଯାଇ ମହାପ୍ରଭୁଙ୍କ ଠାରେ କ୍ଷମା ପ୍ରାର୍ଥୀ ହୋଇ ଆଣିଥିବା ତାଙ୍କ ସମସ୍ତ ଧନକୁ ମହାପ୍ରଭୁଙ୍କର ସେବା ନିମନ୍ତେ ସମର୍ପଣ କରିଥିଲେ ଓ ଜଣେ ଭକ୍ତ ଭାବରେ ଅବଶିଷ୍ଟ ଜୀବନ ଅତିବାହିତ କରିଥିଲେ। ମହାପ୍ରଭୁଙ୍କର ହଡ଼ପ ସେବା ସମ୍ବନ୍ଧରେ ଅନ୍ୟ ଏକ ଜନଶ୍ରୁତି ମଧ୍ୟ ଶୁଣିବାକୁ ମିଳିଥାଏ। ଶ୍ରୀକ୍ଷେତ୍ରରେ ବାସ କରୁଥିଲେ ପ୍ରଭୁଦାସ ନାମକ ଜଣେ ଭକ୍ତ। ପ୍ରତ୍ୟହ ଖଣ୍ଡେ ବିଡ଼ିଆ ପାନ ଭାଙ୍ଗି ଶ୍ରୀ ଜଗନ୍ନାଥଙ୍କୁ ଦାସେ ମାନସିକ ଅର୍ପଣ କରୁଥିଲେ। ପ୍ରତ୍ୟହ ଏହି ପାନକୁ ମହାପ୍ରଭୁ ଗ୍ରହଣ କରୁଥିବା ସେବକମାନେ ଜାଣିପାରିଲେ। ସେବକମାନେ ଠାକୁର ରାଜାଙ୍କୁ ଏକଥା ଅବଗତ କରାଇଲେ। ଠାକୁର ରାଜା ପ୍ରଭୁଦାସର ଭକ୍ତିଭାବ ଦେଖି ଓ ମହାପ୍ରଭୁଙ୍କ ପାନରେ ଶ୍ରଦ୍ଧା କଥା ଅବଗତ ହୋଇ ଶ୍ରୀମନ୍ଦିରରେ ତାମ୍ବୁଳ ସେବା ପ୍ରଚଳନ କରାଇଥିଲେ। ରାଜା ପ୍ରଭୁଦାସଙ୍କୁ ଏହି ସେବାର ଅଧିକାର ପ୍ରଦାନ କଲେ। ସେହି ପ୍ରଭୁଦାସଙ୍କ ବଂଶଧରମାନେ ଆଜି ଶ୍ରୀମନ୍ଦିରରେ ଏହି ହଡ଼ପ ସେବା କରୁଛନ୍ତି। ତେଣୁ କଥା ରହିଛି, ପ୍ରଭୁଦାସ ଭକ୍ତି ମତେ ପ୍ରଭୁଙ୍କର ଧୂପ ଯେତେ, ଚନ୍ଦନ ବିଜେ ସହିତେ ବଡ଼ ସିଂହାର, ବିଡ଼ିଆ ମଣୋହି ହେଲା ହଡ଼ପ ନାୟକ ଦେଲା, ସେଦିନୁ ହଡ଼ପ ସେବା ତା ଅଧିକାର। ଏହା ହେଉଛି ଆମ ପାନରସିକ ଶ୍ରୀ ଜଗନ୍ନାଥଙ୍କର କଥା। ମହାପ୍ରଭୁଙ୍କୁ ପ୍ରତି ନୈବେଦ୍ୟ ସହିତ ବିଡ଼ିଆ ପାନ ଅର୍ପଣ ତାଙ୍କର ରସିକ ଶେଖର, ରସିକ ରାଜ ଓ ରସରାଜ ଇତ୍ୟାଦି ସମ୍ବୋଧନକୁ ସାର୍ଥକ କରେ। ପାନଖିଆ ଜଗବନ୍ଧୁ କେଡ଼େ ତୋ ଚାତର, ଗଜମୋତି ପାନେ ଶ୍ରଦ୍ଧା ବଳିଲା ତୋହର। ଚୂର୍ଣ୍ଣେ ପାନ ମାଗିଲ ହେ ଜଗତ ଠାକୁର, ଚୂର୍ଣ୍ଣ କଲ ଅହଙ୍କାର ଜଗତ ଶେଠର। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଲୀଳାମୟ ପ୍ରଭୁ ଜଗନ୍ନାଥଙ୍କର ଏହି କଥାବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସକୁ ଯାଇ ମତାମତ ଦେବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।